ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଜଙ୍ଗଲ ଭିତରେ ଗୋଟେ ଝରଣା ଅଛି, ସେଇ ଜାଗାରେ ଅଛି, ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଦେଖନ୍ତୁ, ଏଇଟା ହେଉଛି ଝରଣା ଭିତରେ ଗୋଟେ ମାଟି କୁଅଁଟା, ଆପଣ ଦେଖିପାରୁଥିବେ ମାଟି କୁଅଁଟା। ସେଇଟା କଭର ହେଇଛି। ସେ କଭର ପାଣି ଯେତିକି ଡାଳ ପତ୍ର ନ ପଡ଼ିବା ପାଇଁ କଭର ହେଇଛି, ପାଣି ବି ଖସିବ ନାହିଁ। ସେ ଝରଣା କୁଣ୍ଡ, ଏଇ ଝରଣା କୁଣ୍ଡରୁ ପାଇପ୍ ଲାଗିଛି, ଆପଣ ଦେଖିପାରୁଥିବେ ପାଇପ୍ କେମିତି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ପାଇପ୍, କେମିତି ଯାଇଛି ପାଇପ୍ ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଝରଣା ଅଛି। ସେ ଝରଣାରୁ ପ୍ରାୟ 2-3 କିଲୋମିଟର, 3 କିଲୋମିଟର ଦୂର ପାଇପ୍ ଲାଇନ୍ଟା ଯାଇଛି ଝରଣା କୁଣ୍ଡରୁ। ଏଇଟା ହେଉଛି ଝରଣା କୁଣ୍ଡ, ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏ ପାଇପ୍ ଯାଇଛି, ଭଲରେ ଦେଖାଉଛି। ଏ ପାଇପ୍ଟା ଯାଇଛି 3 କିଲୋମିଟର, ଗାଁକୁ ସପ୍ଲାଇ ହେଉଛି ପାଣି, ବହୁତ ଦୂର ଯାଇଛି। ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ନାହିଁ, ନିଜ ପରିଶ୍ରମ, ଆଦିବାସୀ ଲୋକ ପରିଶ୍ରମ କରିକି ନେଇଛନ୍ତି। ବର୍ତ୍ତମାନ ଆଗରେ ବାଉଁଶ ନଳାରେ ପାଣି ନିଆ ହେଉଥିଲା, ବର୍ତ୍ତମାନ ଏବେ ପାଇପ୍ କିଣା ହେଇକି ପାଇପ୍ ଦ୍ୱାରା ପାଣି ଗାଁକୁ ଯାଉଛି। ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ନାହିଁ, ତେଣୁକରି ମୁଁ ଭିଡ଼ିଓ କରୁଛି। ଏହା ହେଉଛି ପାଇପ୍ ଲାଇନ୍ଟା, ଆପଣ ଦେଖିପାରୁଥିବେ। ଏଇଟା ବହୁତ ଭଲ ଝରଣା, ଆଇସ୍ ଭଳିଆ ପାଣି, ବହୁତ ଥଣ୍ଡା। ଏଇଟା ହେଉଛି ଏୟାର ପାଇପ୍ଟା, ଆପଣମାନେ ଦେଖିପାରୁଥିବେ ଏୟାର ପାଇପ୍। ଏଇଠି ମୁଁ ଆଜି ଏୟାର ଛାଡ଼ୁଛି, ପାଇପ୍ ଦେଖିବି ଟିକେ ଜାମ୍ ଅଛି, ଏୟାର ଛାଡ଼ିକି ତାକୁ ଗାଁକୁ ସପ୍ଲାଇ କରିବାକୁ ଦେବି। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଝରଣା, ପାହାଡ଼ ପର୍ବତ, ବହୁତ ଜଙ୍ଗଲ ବି, ବଡ଼ ବଡ଼ ଗଛ ବି ଅଛି, ବହୁତ ବଡ଼ ଝରଣା ଆଉ ଜଙ୍ଗଲ ବି ବହୁତ ଭୟଙ୍କର ଜଙ୍ଗଲ। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଭିଡ଼ିଓଟା ଆପଣମାନେ ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।